ଆଜି ହେଉଛି ପବିତ୍ର ଅଗିଜଳା ପୂର୍ଣ୍ଣିମା। ଏହି ଅଗିଜଳା ପୂର୍ଣ୍ଣିମା ଦିନ ଗାଁର ସବୁ ଲୋକ ଗାଁ ମୁଣ୍ଡରେ ଥିବା ପଡ଼ିଆ ପାଖରେ ଏକତ୍ରିତ ହୁଅନ୍ତି। ଆଉ ଛଣ କୁଟା ନେଇ ଗୋଟିଏ ଜାଗାରେ ଏକତ୍ରିତ କରନ୍ତି। ସାହାରା ଡାଳ, ଅଣଖିଆ ଗଛ ଆଉ ବାରିରେ କଟା ହେଇଥିବା ବାଉଁଶକୁ ନେଇ ଯାଆନ୍ତି। ଆମେ ପିଲାଦିନେ ବହୁ ଉତ୍ସାହର ସହିତ ଅଗିଜଳା ଦେଖିବା ପାଇଁ ଯାଉଥିଲୁ। ଆଉ ସାଙ୍ଗରେ ଲୁଣ, ଗିଲ, କାଇଁଚ ନେଉଥିଲୁ ଅଗିକୁ ପକାଇବା ପାଇଁ। ଅଗି ପୂଜା ସରିଲା ପରେ ଅଗିରେ ନିଆଁ ଲଗାଯାଉଥିଲା। ଆଉ ଅଗି ଚାରିପାଖ ବୁଲି ବୁଲି ହରିବୋଲ ମଧ୍ୟ ପକାଉଥିଲୁ। ଆଉ ଏକଥା କୁହାଯାଏ ଯେ ଅଗି ନିଆଁରେ ସେକି ହେଲେ ଆଉ ଅଗିରେ ପୋଡ଼ା ହୋଇଥିବା ବାଇଗଣ, ଆଳୁ ଖାଇଲେ କାଛୁ, କୁଣ୍ଡିଆ ଆଦି ଚର୍ମରୋଗ ହୁଏ ନାହିଁ। ଆଉ ଆମେ ମଧ୍ୟ ସେକି ହେଉଥିଲୁ, ଆଳୁ ବାଇଗଣକୁ ଖାଉଥିଲୁ। ଆଉ ଘରେ ଆସି ବୋଉ ରାନ୍ଧିଥିବା ଜାଉକୁ ମଧ୍ୟ ଖାଉଥିଲୁ। ଆଉ ତାର ଦିନ ଗାଁ ଲୋକ ସବୁ ଅଗିର ପାଉଁଶ ଆଣି ଘର ଦ୍ୱାର ଲିପୁଥିଲେ। ଆଉ କହୁଥିଲେ ଯେ ପାଉଁଶରେ ଘର ଲିପିଲେ ଘରର ନକାରାତ୍ମକ ଶକ୍ତି ନାଶ ପାଏ। ଆଉ ହଁ, ଗୋଟେ କଥା କହିବାକୁ ଭୁଲିଗଲି। ଅଗିରେ ପୋଡ଼ା ହୋଇଥିବା ନଡ଼ିଆ ଖାଇବା ପାଇଁ ଆମ ପିଲାମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଯାଉଥିଲା। କଥାରେ ଅଛି ପରା, 2 ଜଣଙ୍କ ଲଢ଼େଇରେ ତୃତୀୟ ଲୋକର ଲାଭ। ଆଉ ଅଜାମାନେ କହୁଥିଲେ, ତମେ ଶଳା ବାଡ଼ୁଆ ପୁଅ ଗୁଡ଼ାକ, ତମେ କ'ଣ ଶଳା ଆକୁ ଖାଇବ? ଏହା କହି ନିଜେ ଖାଇଦେଉଥିଲେ। ଆଉ ଆମକୁ ଭକୁଆ ବନେଇ ଦେଉଥିଲେ। ଆଉ ଆଜିଠାରୁ ଶୀତଦିନ ସରିଗଲା, ଖରାଦିନ ଆରମ୍ଭ ହେଲା। ଖରାଦିନକୁ ସ୍ୱାଗତ ଜଣାଇବା